ବଲାଙ୍ଗୀର ଲାନ୍ତଥ ନଦୀରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଡଙ୍ଗାରେ ଯାତ୍ରା କରୁଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାର ନଦୀ ଖଣିର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେତୁ ନିର୍ମାଣ କରୁଛନ୍ତି। ହେଲେ ସଇଁତଲା ଅଞ୍ଚଳରେ ଏହି ଯୋଜନା ପ୍ରହସନ ପାଲଟିଛି। ଦୀର୍ଘ 2 ବର୍ଷ ହେଲା ଲାନ୍ତଥ ନଦୀରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ନଦୀର ଗୋଟିଏ ପଟେ ବ୍ଲକ କାର୍ଯ୍ୟାଳୟ ରହିଥିବା ବେଳେ ଅନ୍ୟପଟରେ ଏହି ବ୍ଲକର ଚାରୋଟି ଗ୍ରାମ ପଞ୍ଚାୟତର 20,000 ଲୋକ ବସବାସ କରୁଛନ୍ତି। ପ୍ରତ୍ୟେକ ଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ସହିତ ସାଧାରଣ ଲୋକ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଛନ୍ତି। ଅନ୍ୟପଟେ ରାଜ୍ୟ ରାଜନୀତିରେ ବଲାଙ୍ଗୀରର ପରିଚୟ ସହିତ ନେତାଙ୍କ ଦବଦବା ରହିଥିବା ବେଳେ ଆଖି ଦୃଷ୍ଟିଆ ଅଞ୍ଚଳ ବିକାଶ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ଦଳମତକୁ ଭୁଲି ବଲାଙ୍ଗୀରର ବିକାଶ ସହିତ ଲାନ୍ତଥ ନଦୀର ସେତୁକୁ ସମ୍ପୂର୍ଣ୍ଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।